ଆରମ୍ଭ ହେଲା ଆମ୍ବ ପ୍ରତିଯୋଗିତା। ଯିଏ ଯେତେ ଆମ୍ବ ଖାଇବ, ସିଏ ସେତେ ପୁରସ୍କାର ପାଇବ। ଆମେ ସମସ୍ତେ ଆମ୍ବ ଖାଇବାକୁ ସମସ୍ତେ ଭଲ ପାଆନ୍ତି। କାହାକୁ କଞ୍ଚା ଆମ୍ବ ତ ଆଉ କାହାକୁ ପାଚିଲା ଆମ୍ବ ଖାଇବାକୁ ବେଶ ପସନ୍ଦ ଲାଗିଥାଏ। ଖାସ୍ କରି ଖରାଦିନେ ପ୍ରାୟ ସମସ୍ତେ ଆମ୍ବ ଖାଇବାକୁ ପସନ୍ଦ କରନ୍ତି। ହେଲେ କେବେ ଶୁଣିଛନ୍ତି କି, ଆମ୍ବ ଖାଇବାକୁ ନେଇ ପ୍ରତିଯୋଗିତା ହେଉଛି ଆଉ ସେଇଥିଲାଗି ପୁରସ୍କାର ବି ମିଳୁଛି? କଥାଟା ଶୁଣିବାକୁ ଟିକିଏ ଅଜବ ଲାଗୁଥିବ ଆଉ ଭାବୁଥିବେ, ଆମ୍ବ ଖାଇବାକୁ ନେଇ କେଉଁଠି ପ୍ରତିଯୋଗିତା ହେଉଛି, କିଏ କରୁଛି? ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କୁ ସବୁ ବୁଝା ପଡ଼ିଯିବ ଆଉ ନିଶ୍ଚିତ ହେବେ କି ଆମ୍ବ ଖାଇବାକୁ କେମିତି ଚାଲେ କମ୍ପିଟିସନ୍। ସୋସିଆଲ ମିଡିଆରେ ଅନେକ ସମୟରେ ଅନେକ ପ୍ରକାର ଭିଡ଼ିଓ ଭାଇରାଲ ହୋଇଥାଏ। କେଉଁଠି ଗୁପଚୁପ୍ ତ ଆଉ କେଉଁଠି ଆଇସ୍କ୍ରିମ୍ ଖାଇବାକୁ ନେଇ ପ୍ରତିଯୋଗିତା ହୁଏ। ହେଲେ ଏଇଠି ଆମ୍ବ ଖାଇବାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଖାଲି ପ୍ରତିଯୋଗିତା ହେଉଛି ତାହା ନୁହେଁ, ବରଂ ପୁରସ୍କାର ବି ମିଳୁଛି। ଏ ପ୍ରତିଯୋଗିତାଟି ଆମ ରାଜ୍ୟରେ ନୁହେଁ, ବରଂ ବିହାରରେ ହେଉଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ବିହାରରେ ଆୟୋଜନ କରାଯାଇଥିବା ଏହି ପ୍ରତିଯୋଗିତା ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବର ଏକ ଅଂଶ ଥିଲା। ବିହାର ସରକାରଙ୍କ ଉଦ୍ୟାନ କୃଷି ବିଭାଗ ଦ୍ୱାରା ଏହି ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା, ଯାହା ପାଖାପାଖି 15 ଦିନ ଯାଏଁ ଚାଲିଥିଲା। ଆଉ ଯେଉଁମାନେ ପ୍ରତିଯୋଗିତାରେ ସାମିଲ ହେଉଥିଲେ, ସେମାନେ ସମସ୍ତେ ଆମ୍ବ ଖାଇବାରେ ବ୍ୟସ୍ତ ଥିଲେ। ଆଉ ସେହି ସମୟର ଭିଡ଼ିଓ ଯିଏ ଦେଖୁଛି, ସିଏ ହସି ହସି ବେଦମ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି କି ପ୍ରତିଯୋଗୀଙ୍କ ସାମ୍ନାରେ ଆମ୍ବରେ ପରିପୂର୍ଣ୍ଣ ଏକ ଥାଳି ରଖାଯାଇଛି ଏବଂ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାହାକୁ ଶେଷ କରିବାକୁ କୁହାଯାଇଛି। ଆଉ ଯେଉଁମାନେ ଏହି ପ୍ରତିଯୋଗିତାରେ ବିଜୟ ହେଉଛନ୍ତି, ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା। Bureau report, O TV.